ତୁଳସୀ, କହିଲ, ବନ୍ଦୀର ବିରହ ବ୍ୟଥା କବିତାଟିର କବି କିଏ? ଗୋପବନ୍ଧୁ ଦାସ। ଏଇ କବିତାଟି ତାଙ୍କର କେଉଁ ରଚନାରୁ ଆସିଛି? କାରା କବିତା। କବିଙ୍କର ଆଉ ଦୁଇ ଗୋଟି ରଚନା କୁହ। ବନ୍ଦୀର ଆତ୍ମକଥା, ଧର୍ମପଦ। ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ଏଠାରେ ଅମ୍ବରର ଅର୍ଥ କ'ଣ? ଆକାଶ। ସୂର୍ଯ୍ୟାସ୍ତ ସମୟରେ ଗଛଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରୁଛନ୍ତି? ଗଛମାନେ ସୂର୍ଯ୍ୟଙ୍କ ପାଦତଳେ ପ୍ରଣାମ ଜଣାଉଛନ୍ତି। ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? ପ୍ରେମର ଅସ୍ପଷ୍ଟ ଗୀତି। ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ? ଶୀଘ୍ର ଫେରିଆସିବ। ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ? ପ୍ରେମିକର ଆଙ୍ଗୁଳି ଭିତରେ ବିଷାଦର ରେଖା। ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ସନ୍ଧ୍ୟାର ବିରହ ଦୃଶ୍ୟ। ପ୍ରଣୟ ପୀୟୂଷରେ କ'ଣ ମିଶିଛି? ବିରହର ବିଷ। କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରିଛନ୍ତି? ପ୍ରକୃତିରେ ସମହୃଦ ବେଦନା ଦେଖିଲେ। ଗୋପବନ୍ଧୁଙ୍କ ଅବରୋଧ ସମୟ କ'ଣ ଥିଲା? ଗୋଧୂଳି କାଳ। ଯମଦୂତ ବୋଲି କବି କାହାକୁ କହିଛନ୍ତି? ଜେଲର ସିପାହୀ। ଧନ୍ୟବାଦ।